বিজয় ଭାଇ এই দেখি পারুছ বিজয় আরে এ হেউছি গোপ ভুবন ହଁ ଭାଇ ଆଉ ଏ ଗୋପ ଭୁବନରେ ରହିଛି ଆମ ମାତାର ସମାଜ ଭାଇ ଆଜି ମଧ୍ୟରେ ବିଜୟ ଆଜି ମଧ୍ୟ ଆମ ମାତାର ଆଖିରୁ ବହି ପଡ଼େ ଲୁହ ନିଶ୍ଚୟ ଭାଇ ନିଶ୍ଚୟ ମନେ ପଡ଼ି ଯାଉଛି ମୋର ସେଇ ଅତୀତର କଥା ବିଜୟ ଆମେ ଦୁଇ ଭାଇ ହୋଇଥିଲେ ଛୋଟ ବିଜୟ ମାତା ଆମର କରୁଣ ଚିତ୍କାର କରି ଏ ବସୁଦ୍ଧ ମଧ୍ୟରେ ଟଳି ପଡ଼ିଥିଲେ ଭାଇ ଟଳି ପଡ଼ିଥିଲେ ଓରେ ବିଜୟ ଓ ମାତାଙ୍କର କରୁଣ ଚିତ୍କାର ଶୁଣି ଆମେ ଦୁଇ ଭାଇ ଲୁଚିଥିଲେ ସେଇ ପଞ୍ଚଗିରି ଶୁଣିଲେ ବିଜୟ କିନ୍ତୁ ଆଜି ଆମେ ମହାଶକ୍ତିଶାଳୀ ଶିବଙ୍କ ବରରେ ବିଜୟ ନିଶ୍ଚୟ ଭାଇ ମାତାଙ୍କ ଶତ୍ରୁକୁ କରିଣ ବିନାଶ ଅଧିକାର କରିବା ରାଧା ସିଂହାସନ রাজা সিংহাসন অধিকার করিয়া পূর্বর ଭାଇ হে বিজয় ଭାଇ আরে চাল ଯିବା ମାତାଙ୍କ ସମାଧି ନିକଟে ହଁ ଭାଇ ମାତାଙ୍କ ସମାଧିକୁ ଦେବା ପୁଷ୍ପାଞ୍ଜଳି ଭାଇ ଆଉ ମାତା ଆମକୁ ଖୋଲି ଦେବେ ଆଶୀର୍ବାଦ ସେଇଥିପାଇଁ ତ କହିଛି ଭାଇ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରିୟସୀ ବିଜୟ ଭାଇ ଆଉ ଡେରି କାହିଁକି ଆରେ ଚାଲ ଚାଲ ଯିବା ମାତାଙ୍କ ସମାଧି ନିକଟେ ତୁମେ ଚାଲନ୍ତୁ ଭାଇ বিজয় ভাই আরে এ গোপ ভুবନରେ ଅଛନ୍ତି ଅନେକ ଗୋପାଳ ହଁ ଭାଇ ଆଉ ସେ ଗୋପାଳ ମାନେ ସଦାବେଳେ ମୁଖରେ ଉଚ୍ଚାରଣ କରନ୍ତି ସେ ଗୌର କୃଷ୍ଣର ନାମ ଆରେ ତାହା ଶୁଣିଲେ କର୍ଣ୍ଣରେ ଜଳିଯାଏ ସର୍ବାଣୁ ଭାଇ ଭାଇ ନାଇଁ ମାତାଙ୍କ ସମାଧି ଛୁଇଁ କରୁଛି ଶପଥ ଜୟ ଆଜିଠାରୁ ଯେ ତୁଣ୍ଡରେ ଧରିବ ସେ ଗୌଡ଼ କୃଷ୍ଣର ନାମ ମୁଁ ତାକୁ ଦେବି ଉପଯୁକ୍ତ ଦଣ୍ଡ ଭାଇ ଉପଯୁକ୍ତ ଦଣ୍ଡ ବିଜୟ ଆରେ ଆଉ ଡେରି କାହିଁକି ଅତି ଚଞ୍ଚଳ ଛାଡ଼ି ଯାଉ ଏଇ ଗୋପ ଭବନ ମଧ୍ୟ ଆଉ ଯେ ଉଚ୍ଚାରଣ କରୁଥିବ ସେ ଗୌର କୃଷ୍ଣର ନାମ ଓ ତାକୁ ଦେବୁ ଜୀବନ୍ତ ସମାଧି ଆଉ ଦେଖିବି କିପରି ରକ୍ଷା କରିବ ଆସି ସେ ଗୌର ଶ୍ରୀକୃଷ୍ଣ ଅବଶ୍ୟ ଅବଶ୍ୟ ଭାଇ ତମ ଆଦେଶ ମୁଁ କରିବି ପାଳନ ଆସୁଛି ଭାଇ କାର୍ଯ୍ୟ କରିଣ ପୁରାଣ ଓମ୍ ନମଃ ଶିବାୟ
দেখিবু দেখিবু রে গোপগিরি ধরি আজি তোর ভক্ত মানে কিপরি চিৎকার করি ডাকো ছাড়িবে রক্ষা কর নারায়ণ অম্ভকু রক্ষা কর ହେଲେ ତୁ କାହାରିକୁ ରକ୍ଷା କରିପାରିବୁ ନାହିଁ ରେ ଗୋପଗିରି ଧାରି କାରଣ ତତେ କେବେ ରକ୍ଷା କରିବ ନାହିଁ ଏ ପୁତନାର ପୁତ୍ର ଦାବାର୍ଣ୍ଣଳ